ମୁଁ ଯେବେ ଆରମ୍ଭ କରିଛି ସେବେଠୁ ଇଏ 12 ଦିନ ହେଇଛି, ଆହୁରି 18 ଦିନ ବାକି ଅଛି। ପାଖାପାଖି 7000ରୁ ଉର୍ଦ୍ଧ୍ୱ, ଯାହା ମୋର 2 ଦିନ ତଳର ରିଭ୍ୟୁ, 7000 ମହିଳାଙ୍କ ପାଖେ ରିଭ୍ୟୁ ଆସିଗଲାଣି। ଆମ ଟାର୍ଗେଟ ହେଉଛି 22,000। 22,000 ଯେବେ ଆମେ ଟଚ୍ କରିବୁ, ସେବେ ଆମେ ରିପୋର୍ଟ ମିଡ଼ିଆକୁ ଡାକି ଦେବୁ। 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରି ନାହାନ୍ତି। ତାଙ୍କ ଆପ୍ଲିକେସନ ସରକାରଙ୍କ ପାଖେ ଅଛି, ତେଣୁ ଫର୍ଦର ଆପ୍ଲିକେସନ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ। ଇଣ୍ଡିଆନ ଚାମ୍ବର ଅଫ୍ କମର୍ସର ମିଡ଼ିଆ ଟେଲିଭିଜନର ପ୍ରଥମ ସଂସ୍କରଣ ତାଙ୍କର ସିମ୍ପୋଜିୟମର, ଏଥିରେ ଜଣେ ମହିଳା ବିଭାବରୀ ଦାୟିତ୍ୱ ନେଇ ଆଗକୁ ଯାଉଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ ଯେ କ୍ରିଏଟିଭ୍ ନ୍ୟାରେଟିଭ୍ ମିଡ଼ିଆ ଟେଲିଭିଜନ ଇଏ ଆଜିର ଦୁନିଆରେ ବହୁତ ଇମ୍ପାକ୍ଟ ରଖିପାରେ, ଯାହା ଥିଓରି ନ କରିପାରେ। ଇଏ ସେକ୍ଟର ବହୁତ ଜଲ୍ଦି ବଡ଼ ଇମ୍ପାକ୍ଟ କରିପାରେ। ସୁଭଦ୍ରା ହେଉଛି ଆର ଗୋଟେ ବଡ଼ ଉଦାହରଣ। ଆଜି ଏ ଜାଗାରେ ମୁଁ ଆସ୍ୟୋର କରିଛି କି ଓଡ଼ିଶା ଟୁରିଜିମ୍ ଆଉ ଆଇସିସି ସହିତ ଆମେ ଗୋଟେ କୋଲାବୋରେସନରେ ଗୋଟେ ମେଗା ଫେଷ୍ଟିଭାଲ ଓଡ଼ିଶାରେ ବହୁତ ଜଲ୍ଦି ହେବ। ମୁଁ ଯେବେ ଆରମ୍ଭ କରିଛି ସେବେଠୁ ଇଏ 12 ଦିନ ହେଇଛି, ଆହୁରି 18 ଦିନ ବାକି ଅଛି। ପାଖାପାଖି 7000ରୁ ଉର୍ଦ୍ଧ୍ୱ, ଯାହା ମୋର 2 ଦିନ ତଳର ରିଭ୍ୟୁ, 7000 ମହିଳାଙ୍କ ପାଖେ ରିଭ୍ୟୁ ଆସିଗଲାଣି। ଆମ ଟାର୍ଗେଟ ହେଉଛି 22,000। 22,000 ଯେବେ ଆମେ ଟଚ୍ କରିବୁ, ସେବେ ଆମେ ରିପୋର୍ଟ ମିଡ଼ିଆକୁ ଡାକି ଦେବୁ। 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରି ନାହାନ୍ତି। ତାଙ୍କ ଆପ୍ଲିକେସନ ସରକାରଙ୍କ ପାଖେ ଅଛି, ତେଣୁ ଫର୍ଦର ଆପ୍ଲିକେସନ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ। ଯିଏ ନ କରିବ ତାର ଦରମା ବନ୍ଦ ହେବ ତା ଅଥରିଟିର ବୋଲି ଅଛି ଇନଷ୍ଟ୍ରକ୍ସନ। ଆପଣ ଏକଦମ ସଂଖ୍ୟା ମୁଁ ଆପଣମାନଙ୍କୁ ପରିସଂଖ୍ୟାନରେ ଦେଇପାରୁନି, କିନ୍ତୁ 100% ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଏବଂ ଯେଉଁମାନେ ଭୁଲ କମ୍ପ୍ଲେନ୍ ଦେଉଛନ୍ତି, ପୋସ୍ ଆକ୍ଟରେ ଯାହା ତାଙ୍କ ପାଇଁ କଡ଼ା ନିୟମ ଅଛି ତାକୁ ବି ଲଗେଇବୁ। ଏବଂ ପୋସ୍ ଆକ୍ଟକୁ ସବୁ ବିଭାଗରେ ଲଗେଇ ମାନେ ସଚେତନ କରାଇବା ପାଇଁ ଏବେ ସରକାର ପ୍ରଥମେ ଲୋକସଭା ସଦନରୁ ଆରମ୍ଭ କରିଛି, ଏବେ ବ୍ଲକ ସ୍ତରରେ ବି ସେ ପ୍ରୋଗ୍ରାମ ହେବ, ଆୱାରନେସ୍ ପ୍ରୋଗ୍ରାମ।